ସମ୍ପତ୍ତି ଲୋଭରେ 96 ବର୍ଷୀୟ ବୃଦ୍ଧ ବାପାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ଗ୍ରିଲରେ ତାଲା ପକାଇଲେ ପୁଅ ବୋହୂ। ନ ଖାଇ ନ ପିଇ ଭୋକ ଉପାସରେ ରାତିସାରା ବାରଣ୍ଡାରେ ପଡ଼ିଛନ୍ତି 96 ବର୍ଷୀୟ ବୃଦ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଲ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ। ଏହି ଗ୍ରାମର ସୁରେନ୍ଦ୍ର ଚନ୍ଦ୍ର ଭୂୟାଁ, ବୟସ ପାଖାପାଖି 96 ବର୍ଷ। ନା କାନକୁ ଠିକ୍ରେ ଶୁଭୁଛି, ନା ଆଖିକୁ ଭଲ ଭାବରେ ଦେଖାଯାଉଛି। ଚାଲବୁଲ କରିବାକୁ ବି ଦେହରେ ଆଉ ବଳ ନାହିଁ। ସୁରେଶଙ୍କ ଜଣେ ପୁଅ ଏବଂ ଦୁଇ ଜଣ ଝିଅ। ପୁଅର ନାମ ଭାବଗ୍ରାହୀ ଭୂୟାଁ ବୋଲି ବୃଦ୍ଧ ଜଣକ ଖନେଇ ଖନେଇ କହୁଛନ୍ତି। ଝିଅମାନେ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପୁଅ ବୋହୂଙ୍କ ପାଖରେ ବୃଦ୍ଧ ଜଣଙ୍କ ରହୁଥିଲେ। ତେବେ ଆଜିକାଲି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସୁରେଶଙ୍କ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ କାଳେ ଝିଅମାନେ ସମ୍ପତ୍ତିରୁ ଭାଗ ନେଇଯିବେ, ସେଥିପାଇଁ ନିଜ ନାମର ସମସ୍ତ ସମ୍ପତ୍ତି କରିଦେବାକୁ ବୃଦ୍ଧ ବାପାଙ୍କୁ ଭାବଗ୍ରାହୀ କହିଥିଲେ। ମାତ୍ର ସେ ଅରାଜି ହେବାରୁ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଆଜି ଏହି କଥାକୁ ନେଇ ବାପା ଓ ପୁଅ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ବାପାଙ୍କୁ ଘରୁ ବାହାର କରିଦେଇ ଭିତର ପଟୁ ତାଲା ମାରି ଦେଇଥିଲେ। କୌଣସି ଉପାୟ ନ ପାଇ ଅସହାୟ ବୃଦ୍ଧ ଜଣକ ଜିନିଷପତ୍ର ଧରି ନ ଖାଇ ନ ପିଇ ରାତିସାରା ବାହାରେ ବସି ରହିଛନ୍ତି। ସୁରେଶଙ୍କ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମି ରହିଥିବା ବେଳେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେ ପୂର୍ବରୁ ତିନିଥର ସରପଞ୍ଚ ଏବଂ ଦୁଇଥର ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଦିନେ ଜନପ୍ରତିନିଧି ହୋଇ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ମାତ୍ର ସେ ନିଜେ ଆଜି ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପରିଣତ ବୟସରେ ଆଜି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ତେବେ ଜେଜେବାପାଙ୍କ ଦୁଃଖ ସହି ନ ପାରି ତାଙ୍କ ନାତି ଏବଂ ନାତୁଣୀ ବୋହୂ ତାଙ୍କୁ ଉଦ୍ଧାର କରିବାକୁ ଆସୁଥିବା ବେଳେ ଭାବଗ୍ରାହୀ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ସକାଳଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃଦ୍ଧ ଜଣକ ଭୋକ ଉପାସରେ ବସି ରହିଥିବାର ଖବର ଗ୍ରାମବାସୀମାନେ ଜାଣିବା ପରେ ତାଙ୍କ ଘରେ ପହଞ୍ଚି ତାଲା ଖୋଲିବା ପାଇଁ ପୁଅ ବୋହୂଙ୍କୁ କହିଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣି ନଥିଲେ। ଏଥିରେ ନିଷ୍ଠୁର ସୁରେଶ ଭୂୟାଁ। କଣ ହେଇଛି? ଆପଣ ଆଜି ଗେଟ୍ ତାଲା ମାରା ହେଇଛି, ବାହାରେ କଣ ପାଇଁ ବସିଛନ୍ତି? ବାହାରେ ମତେ ମୁଁ 15 20 ବର୍ଷ ହେଲା ଆଜି ଝିଅମାନଙ୍କ ଘର କତିରେ ରହିଛି। କଣ ପାଇଁ? ମୋ ପୁଅ ବୋହୂ ମତେ ସେବା ତରତ ନିଅନ୍ତିନି, ମୋ ରୋଗ ବ୍ୟାଧି କଥା ବୁଝନ୍ତିନି, ମୋ ଖିଆ ପିଆ କଥା ବୁଝନ୍ତିନି। ମୁଁ ବୟସ ଶେଷ ଅବସ୍ଥା ଆସିଗଲାଣି। ମୁଁ ଆଜି 100 ବର୍ଷ ପୂରଣ ହେବାକୁ ମୋ ବୟସ 95 96 ହେଲା। ଦେଖନ୍ତୁ, ମୋତେ ଆଜି 15 20 ବର୍ଷ ହେଲା ମୋତେ ଦୟା କିଛି ନିଅନ୍ତିନି। ତାଲା କଣ ପାଇଁ ମାରିଛନ୍ତି? ତାଲା ମାରିଲେ ମୁଁ ଘରକୁ ଯାଇତେ ଦବନି। କଣ ପାଇଁ? ସବୁ ଖାଉଛି। ମୋ ବାଡ଼ିରେ ଯେତେ ସବୁ ଗଛ ଗାଛିଲି, ଭଲ ମନ୍ଦ ଯେତେ ଖଣ୍ଡପତ୍ର ହୁଏ, ସବୁ ପୁଅ ସବୁ ଖାଉଛି। ଆଉ ଧାନ ଚାଷ ଯେତେ ନେଉଛି, ଗାଈ ଯେତେ ବିକିଲା ସବୁ ଟଙ୍କା ନେଲା। ଆଉ ନଗସର ଗୋଟେ ଜାଗା କିଣିଥିଲି। ସକାଳୁ ପୁରା ଆପଣ ବସିଛନ୍ତି ଏଠି, କାହିଁକି ବସିଛନ୍ତି, କଣ ପାଇଁ ସେଟା? ମତେ ଘରୁ ପେଲି ଦେଲା, ଦେଇକି ଘରୁ ବହୁତ ତାଲା ମାରିଦେଲା। କଣ ଚାହୁଁଛନ୍ତି ଆପଣ? ମୁଁ ଯାଇତେ ଦେବେନି ଘରକୁ। ନା, ଆପଣ କଣ ଏବେ ଚାହୁଁଛନ୍ତି କଣ? ମୁଁ ଚାହୁଁଛି, ନ୍ୟାୟଟା ଚାହୁଁଛି ମୁଁ। ପବିତ୍ର ଭୂୟାଁ। କଣ ହେଇଛି ପୁରା ଘଟଣା କୁହନ୍ତୁ ନା, କଣ ହେଇଛି? ଘଟଣା ମାନେ ଆମେ ଘରକୁ ଆସିଲା ବେଳକୁ ଜେଜେବାପାକୁ ପିଟିକି କାଢିଦେଲେ, ଗ୍ରିଲ ପେଲିକି ବାପାଙ୍କୁ। ତ ମୋ ସ୍ତ୍ରୀ ଯେତେବେଳେ ଧରିବା ପାଇଁ ଗଲେ, ସ୍ତ୍ରୀକୁ ବି ପେଲିକି ନଉଟି ଦେଲେ। ତ ସେଠୁ ମିଛରେ ଡାକିଦେଲେ, ତାଙ୍କୁ ପିଟୁଛେ ବୋଲି କହିକି ଏଠୁ ସାହି ପଡ଼ିଶାରୁ କିଛି ଲୋକଙ୍କୁ ଡାକିଦେଲେ ଆଜ୍ଞା। କାରଣ କଣ, ତାଲା କାହିଁ ମାରିଛନ୍ତି? ତାହେଲେ ଆଜ୍ଞା, ସମ୍ପତ୍ତି ଲୋଭ, ଜେଜେବାପାଙ୍କୁ ପାଖରୁ ସବୁ ସମ୍ପତ୍ତି ନେବେ ବୋଲି କହୁଛନ୍ତି ଯେ ମତେ ସବୁ ସମ୍ପତ୍ତି ଦିଅ, ତାପରେ ମୁଁ ଯାଇକି ରଖିମି। ସେ କେତେବେଳେ ଏମିତି ବସିଛନ୍ତି ଏଠି? ଏଠୁ ବସିଲେନି ନାହିଁ, 10ଟା ପାଖରୁ ବସିଲେନି। ତ କେମିତି ଖିଆପିଆ କରିବେ ନା କେମିତି? ନା, ଖିଆ ପିଆ କରିନାହାନ୍ତି କିଛି, ବସିଛନ୍ତି ସେମିତିକା। କଣ ଚାହୁଁଛ ତୁମେ? ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏଇଠି ଖେଲ ସାହି ପଡ଼ିଶା ବି ଜେଜେବାପାକୁ, ମତେ, ମୋ ସ୍ତ୍ରୀକୁ ଆସିକି ହାଣିଦେବେ, ଇଏ ପିଟିବେ ଭାଷା କହୁଛନ୍ତି। ସେ ବଡ଼ାପଙ୍କ ଝିଅ, ତାଙ୍କୁ ଦିଆହେଇଛି ଦୂର ଜାଗାରେ, ସିଏ ଆସିକି ଆମକୁ ଧମକୁଛନ୍ତି ମାରିଦେବେ ବୋଲି। ନା, ବାପା କଣ ଚାହୁଁଛନ୍ତି? ବାପା ଆଜ୍ଞା, ସବୁ ସମ୍ପତ୍ତି ନେଇକି ଘର ଆମକୁ ରଖିଲେ ରଖିବେ, ନହେଲେ ନାହିଁ, ଇଏ କରୁଛନ୍ତି ଆଉ।